Everyone, welcome to my mini vlog। ତ ସକାଳୁ ଉଠି କାମ ସାରି ମୁଁ ଟିକେ ଇଟଲି ଘୁଗୁନି ଖାଇ ଦେଇଥିଲି, ଯେହେତୁ ଟିକେ ଭୋକ ହେଲା। ତ ଏଠି ଟିକେ ମୋ ଘୁଗୁନିରେ ମୁଢ଼ି ଗୋଳେଇକି ଖାଇ ଦେଇଥିଲି। ତ ଏଇଠି ଗୋଟେ ଫଳ ଦେଖନ୍ତୁ। ଏଇଟା ଗୋଟେ ଫଳ ନୁହଁ, ଏଇଟା ଗୋଟେ ପରିବା। ତ ଯଦି ଆପଣମାନେ ଜାଣିଥିବେ, ତାହେଲେ କହିବେ, କମେଣ୍ଟରେ କହିବେ ତା'ର ନାଁ କ'ଣ। ତ ଆଜି ଆମର ଏଇ ତରକାରୀଟା ହେଇଥିଲା। ତ ତାକୁ ଫାଷ୍ଟ ମୁଁ ଭଲସେ କାଟି ଦେଇଥିଲି, ହଳଦୀ ପାଣିରେ ପକାଇ ଦେଇଥିଲି। ତ ଫାଷ୍ଟ ମୁଁ ହଳଦୀ ପାଣି ଦେଇନଥିଲି, ତ ପରେ ହଳଦୀ ପାଣି ଦେଇ ଭଲସେ ଧୋଇ ଦେଇ ପକାଇ ଦେଇଥିଲି। ତ କଡ଼େଇରେ ଅଳ୍ପ ତେଲ ଦେଇକି ତାକୁ ଭଲସେ ଆଗେ ଭାଜି ଦେଇଥିଲି। ଲୁଣ ହଳଦୀ ପକାଇ ଦେଇକି ଭଲସେ ଆଗେ ଭାଜି ଦେଇଥିଲି। ତ ଏମିତି କିଛି ହେଲା ପର୍ଯ୍ୟନ୍ତ ତାକୁ ଟିକେ ଭାଜିବା, ଯେହେତୁ ତା କଷା ଅଂଶଟା ଯିବା ପାଇଁ। ତ ତାପରେ କଡ଼େଇରେ ଅଳ୍ପ ତେଲ ପକାଇ ଦେଇକି ମୁଁ ପିଆଜକୁ ଭଲସେ ଜାରି ଦେଇଥିଲି। ତ ଝିଅ ଏଠି ପରିବା କାଟି ଦେଉଥିଲି, ଆଳୁ। ଆଉ ତ ପିଆଜ ଭଲସେ ଜାରି ହେଲା ପରେ ମୁଁ ଏଠି ମସଲା ଯୋଗାଡ଼ିଥିଲି। ତ ପିଆଜ, ରସୁଣ, ଅଦା ଆଉ ସୋରିଷ, ଜିରା, କଞ୍ଚା ଲଙ୍କା, ତାକୁ ଭଲସେ କଷି ଦେଇଥିଲି। ତ ଲୁଣ, ହଳଦୀ ଆଉ କାଶ୍ମୀର ପାଉଡ଼ର ଟିକେ ଅଳ୍ପ ପକାଇ ଦେଇଥିଲି। ତ ମସଲା ଭଲସେ କଷି ହେଲା ପରେ ମୁଁ ଏଠି ଆଳୁ ଆଉ ସେ ଜିନିଷଟାକୁ ପକାଇ ଦେଇଥିଲି। ତ ମୁଁ ଯେ ଜିନିଷଟା କହିବିନି, ତ ଆପଣମାନେ କମେଣ୍ଟରେ କହିବେ ଯଦି କିଏ ଜାଣିଥିବେ। ତ ଏଇଠି ମୋର ତରକାରୀ ରେଡ଼ି ହେଇଗଲାଣି। ତ ଏଠି ଭାତ ବି ରେଡ଼ି ହେଇଗଲାଣି। ତ ଖାଇ ପିଇ ଦେଇକି ଆମେ ପଳେଇଥିଲୁ ତନ୍ତକୁ। ରହିଲି, ବାଏ ବାଏ, ଦେଖା ହେବ ନେକ୍ସଟ ବ୍ଲଗ୍ରେ।